ଆଜ୍ଞା, ଆଗରୁ ତ କୁଣ୍ଡି ହଉ କି ଯାହା ହଉ ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ସବୁ ଇନକ୍ୱାରୀ ହେଇଥିଲା, କଣ ଫଳଟା ବାହାରିଲା ମତେ କହିଲେ? ମୁଁ ଗୋଟେ କହିବାକୁ କଥା ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବସ୍ ଉପରେ ଠିଆ ହେଇକିରି ଭୋଟ ମାଗିବା ପାଇଁ ଯାଉଛନ୍ତି, ଆଉ ଏଇଟାକୁ ସେ କିପରି ଭାବରେ ତଦନ୍ତ ହବ ସେ ଟିକେ ଖୋଲିକିରି କହୁଛୁ ନା? କଂଗ୍ରେସ ଦଳ ଡିମାଣ୍ଡ କରୁଥିଲା, ଇଭିନ୍ ଆସେମ୍ବଲିରେ ବି ଡିମାଣ୍ଡ କରୁଥିଲା ଯେ କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ ହଉ। ଏକଥା ନରସିଂହ ମିଶ୍ର କହିଛନ୍ତି, ଏକଥା ତାରା ପ୍ରସାଦ ବାହିନୀପତି କହୁଛନ୍ତି, ଆପଣଙ୍କ ଦଳ କହୁଛି ଏସ୍ଆଇଟି, କିନ୍ତୁ ଆପଣଙ୍କର ଏସ୍ଆଇଟି ଉପରେ ଭରସା ନାହିଁ। ସନ୍ଧ୍ୟା ମ୍ୟାଡମ୍, ଭରସା କାହିଁକି ନରସିଂହ ବାବୁଙ୍କର ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଉଛି ଏବଂ ତାରା ବାହିନୀପତିଙ୍କର ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଉଛି।